ତ କୋଉଠୁ ଆସିଛ? ତ କଣ ତମେ କଣ ବେପାର କର? ମୁଁ ଆଇସ୍କ୍ରିମ। ତ ଆଜି କୋଉ ଜାଗା ଯିବ? ଆଜି ହାଟ, ଅଙ୍ଗାରପଦା ହାଟ। ଆଉ ମାନେ ତମକୁ କେମିତି ଲାଗୁଛି ଖରାରେ ଆଇସ୍କ୍ରିମ ବିକ୍ରି କରିବା? ମୋତେ ତ ମୁଁ ପହଞ୍ଚି ଯାଇଛି, ମୋର ଭଜନ ଗାଇଯାଇ ଆଉ କ'ଣ। ଯେତେବେଳେ ଆଜି ତ ଖରା କମିଛି, ଯେତେବେଳେ କମିଲେ ମୋର ସବୁ ବଡ଼ ସେଇ ଯେତେବେଳେ ବେଶୀ ଖରା ଥାଏ କେମିତି ଯାଆନ୍ତି? ମୁଁ ଯେତେ ଖରା କାଟିବା ମୁଁ ଆହୁରି ନାଚ ପକେଇବି। ଡେଲି କେତେ ଟଙ୍କା ଇନକମ୍ କରନ୍ତି ଆଜ୍ଞା? ମୁଁ 3500 ପର୍ଯ୍ୟନ୍ତ। ଡେଲି 3500 ଟଙ୍କା ବିକ୍ରି କରନ୍ତି, ଲାଭ? ଲାଭ ତ ମୋର ସେଠି ବାହାରି ଯାଉଛି ସବୁ କାଟ ସାଟ କରି। ଓହୋ, ତ ଆଉ ଆଗରୁ କ'ଣ ବିଜନେସ୍ କରୁଥିଲେ? ଆଗରେ ମୋର କିଛି ବେପାର ନାହିଁ, ମୁଁ ସେ ଗାଁ ଗହଳିରେ ମୁଁ କାମ ହୋଇ ମୂଲିଆ ମଜୁରି କରୁଥିଲି। ଓ, ଏବେ ଆଇସ୍କ୍ରିମ ବିକ୍ରି କରୁଛନ୍ତି? ତ ଲୋକଙ୍କୁ କ'ଣ କହିବ? ଯେମିତି ଆପଣ ନିଜ ପେଟ ପୋଷିବା ପାଇଁ ଆଇସ୍କ୍ରିମ ବିକୁଛନ୍ତି, ଖରାରେ ପରିଶ୍ରମ କରୁଛନ୍ତି, ତ କ'ଣ କହିବ? ଆଉ କ'ଣ କହିବା, ଆଉ ଆତ୍ମା ତ ଆଇସ୍କ୍ରିମ ବିକ ନାହିଁ, ଆଉ ନାଇଁ ମୁଁ ଲୋକଙ୍କ ସେବା କରିବାର ପାଇଁ ମୁଁ ଆସିଛି ବୋଲି ଭାବିଛି। କିଏ ମନା କରୁଥିଲା ଆଇସ୍କ୍ରିମ ବିକିବା ପାଇଁ? ଲୋକମାନେ ଯେଉଁମାନେ ଯାହା ହାତରେ ପଇସା ପତ୍ର ନାହିଁ ସେମାନେ କୁହନ୍ତି ଆଉ ଆଇସ୍କ୍ରିମ କର, ଯେଉଁମାନେ ଖାଇପାରୁଛନ୍ତି ସେମାନେ ଛାଡ଼ିବେ। ସାଇକେଲରେ କେତେ ବାଟରୁ କେତେ ବାଟ? ସାଇକେଲ ବାଟ ମୁଁ ଯିବି ଆଉ ଆସିବି ଠାକୁର ମୁଣ୍ଡାରୁ। ଆପଣ ଏତେ କିଲୋମିଟର ପଳାନ୍ତି? ରାଇରଙ୍ଗପୁର 2 କିଲୋମିଟର ଯିବି ଆଉ ଆସିବି। ରାଇରଙ୍ଗପୁର ସାଇକେଲରେ ରାଇରଙ୍ଗପୁର ମାନେ 60-70 କିଲୋମିଟର ପଳାନ୍ତି? ଯିବି ଆଉ ଆସିବି, ମୋତେ ପାନ ଦରକାର ଆଉ ଚା ଦରକାର। ପାଣି ଦରକାର ଆଉ ଚା ଦରକାର? ପାନ ଦରକାର, ପାନ ଦରକାର। ଆମର ତ ଭାତ ନାହିଁ। ଭାତ ଖାଆନ୍ତି ନି? ନା, ମୁଁ ଦିନ ବେଳେ ଭାତ ଖାଇ। ଆଉ କ'ଣ ଖାଆନ୍ତି? ଆଉ କିଛି ନାହିଁ, ମୋର ଯାହା ମିଳିବ ସେଇଆ ନି। ତ ଆଜି ଆଜି ଜିନିଷ ଆଇସ୍କ୍ରିମ ସବୁ ଧରିଛନ୍ତି? ନା, ମୁଁ ଉଠେଇ ଯାଉଛି ନଡ଼ିଆ ନଡ଼ିଆ ଆଇସ୍କ୍ରିମ। ଗାଁ ଗାଁରେ ବୁଲିଛନ୍ତି ନା ଛୁଆମାନଙ୍କୁ, ଯେଉଁମାନଙ୍କ ପାଖରେ କେମିତି କ'ଣ ବିକ୍ରି କରନ୍ତି? ପଇସା ନାହିଁ ତାହା କେମିତି, ଯାହା ପାଖରେ ପଇସା ନଥିବ ତାକୁ ଦିଅ, ତାହାକୁ ଦେବି। ମୁଁ ଛୁଆ ଗୋଟେ କାନ୍ଦି କରି ପଡ଼ିବ, ସେ ମୋର ସବୁ ନାମ ମୋ ପାଖରେ। ପରିବାରରେ କିଏ କିଏ ଅଛନ୍ତି ଆପଣଙ୍କର? ମୋ ଘରେ ଆମେ ମୋ ମାତାଜୀ ସାଙ୍ଗରେ ଅଛୁ। ମାତାଜୀ ଆପଣ କ'ଣ ବାବାଜୀ? ଆପଣ କ'ଣ ଦୀକ୍ଷା ନେଇଛନ୍ତି ନା କ'ଣ? ଏ ମହିମା ଦୀକ୍ଷା ନେଇଛି। ଜୟ ଜୟ ଜଗତପତି ରୂପରେ ବିଖ୍ୟାତ ଶୁନେ ଉଡ଼ୁଛି ବାନା, କୃପା କଟନ୍ତି ବିଭୂତ ଭକତ ଦୁଃଖ ଖଣ୍ଡନା, ଜଗତ ଆବରି ପୁରୀ ଅଛ ହୋଇ ନାମ ବ୍ରହ୍ମମୟ ତେଜ, ଅଜନୀ କି ମେରୁ ସୁଜନୀ କିଶରୁ ନୁହଇ ଉଷାସ ଭଜ, ଅଭୟ ପିଞ୍ଜରୁ ପ୍ରଭୁ ଶ୍ରୀ ଛାମୁ।